ଯେଉଁଭଳିଆ ଭାବରେ ଆଉ ପ୍ରତ୍ୟେକଟି କର୍ମୀ ମାନେ ମଧ୍ୟ ଆସୁଛନ୍ତି, ଏ ଯୋଉ ସଭାସ୍ଥଳ ରହିଛି ସେ ସଭାସ୍ଥଳ ନିକଟକୁ ଆସିଛନ୍ତି, ଏବଂ ଯେମିତି ସୂଚନା ରହୁଛି ଯେ 7ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଆସିବେ, ଏବଂ ବିଶେଷ କରିକି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁରର ହଜାର ହଜାର କର୍ମୀମାନେ ଆସିବେ। ଆମ ସହିତ ଅଛନ୍ତି ବିଜେପିର ଯୁବ ନେତା ସୁଶୁନ ପାତ୍ର ଅଛନ୍ତି। ଆମେ ଆଲୋଚନା କରିବା ଯେ କେମିତି ଦେଖୁଛନ୍ତି, ମନରେ କେତେ ଉତ୍କଣ୍ଠା ରହୁଛି ଯେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେତେବେଳେ ନିଜ ମାଟିକୁ ପହଞ୍ଚିବେ କ'ଣ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 4:30ରେ ପହଞ୍ଚିବେ ନଡ୍ଡା। ସେଠୁ ସିଧାସଳଖ ହେଲିକପ୍ଟରରେ ବ୍ରହ୍ମପୁର ରଙ୍ଗେଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। 5:30ରେ ଆମ୍ବପୁଆଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ନଡ୍ଡା। ପରେ 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କବ୍ଜା ଭାରତୀୟ ଜନତା ପାର୍ଟି କବ୍ଜା କରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ବୁଥ୍ ବିଜୟର ସଂକଳ୍ପ ଆଜି ଏଇଠୁ ସଭାରୁ ଆରମ୍ଭ କରିବେ। ଯେମିତି ଆପଣ କହିଲେ ଯେ ଗଞ୍ଜାମ ମାଟିରୁ କାହିଁକି ଜେପି ନଡ୍ଡା, ଦେଖନ୍ତୁ 2014 ମସିହା ପରଠୁ ଯେଉଁ ଦିନଠୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲେ, ସେହି ଦିନଠୁ ପୂର୍ବ ଉଦୟରେ ଭାରତର ଉଦୟ ବୋଲି ଗୋଟିଏ ନାରା ଥିଲା ତାଙ୍କର। ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ତ ଏଇ ଜିଲ୍ଲାର ବିକାଶ ଆପଣମାନେ ଦେଖୁଥିବେ କିପରି ଅବ୍ୟବସ୍ଥିତ ହୋଇକି ଅଛି। ତ ଏଇଠୁ ବିକାଶର ଏଜେଣ୍ଡା ଦେଇ, କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଇ ନିର୍ବାଚନୀର ବିଗୁଲ ଆଜି ନଡ୍ଡାଜୀ ଏଇଠୁ ହିଁ ବଜାଇବେ। ସତରେ ଆମ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ, ଆଜି ଇତିହାସ ସାକ୍ଷୀ ରହିବ। ଯଦି ଗଞ୍ଜାମ ଯେବେ ଯେବେ ପରିବର୍ତ୍ତନ ହୋଇଛି, ଓଡ଼ିଶାର ପଟ ପରିବର୍ତ୍ତନ ହୋଇଛି, ଗଞ୍ଜାମ ଜିଲ୍ଲାର ହିଁ ଏଇ ଡବଲ ଇଞ୍ଜିନ୍ର ଇଞ୍ଜିନ୍ ପ୍ରଥମ ଇଞ୍ଜିନ୍ ଯୋଡ଼ି ହେବ, ଏବଂ ଏଇଠୁ ହିଁ ବୁଥ୍ ବିଜୟ ସହିତ ନିର୍ବାଚନ ଜିତିବାର ଯେଉଁ ସଂକଳ୍ପ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅଛି, ତାହା ନିଶ୍ଚୟ ଭାବରେ ଉତ୍ସାହ ଦେଇ ଏଇଠୁ ବୁଥ୍ ବିଜୟ ସହିତ ନିର୍ବାଚନ ବିଜୟର ସଂକଳ୍ପ ନେବେ କାର୍ଯ୍ୟକର୍ତ୍ତାମାନେ। କେତେ ଉତ୍କଣ୍ଠା ଅଛି? ଉତ୍କଣ୍ଠା ତ ବହୁତ ଅଛି। ଚଳିତ ବର୍ଷ ଯେଉଁ ଆମର ସାଧାରଣ ନିର୍ବାଚନ ରହିଛି, ତାହାର ଶୁଭାରମ୍ଭ ବ୍ରହ୍ମପୁର ଠାରୁ ଆଜି ହେଉଅଛି ଗଞ୍ଜାମ ଜିଲ୍ଲା ପାଇଁ, ତାହା ଅତି ଖୁସିର ବିଷୟ। ଲୋକଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଅଛି ଯେ ବିଜେପିର ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଜେପି ନଡ୍ଡା ଯିଏ ଆସୁଛନ୍ତି, ଆଉ ଆମେ ସମସ୍ତେ ତାଙ୍କର ସଭାକୁ ଯିବା ପାଇଁ ମାନେ ଲୋକଙ୍କ ମନରେ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ନିଶ୍ଚୟ ଇଏ ଏଠୁ ବିଜୟର ବିଜୟ ସମାବେଶ ଆରମ୍ଭ। ଆପଣଙ୍କ ଅଞ୍ଚଳରୁ କର୍ମୀମାନେ କେମିତି ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ଯୋଗ ଦେବେ? ହଜାର ହଜାର ସଂଖ୍ୟାରେ କର୍ମୀ ଆସୁଛନ୍ତି। ଆଜି ଯେଉଁ ଏ ବିଜୟ ସଂକଳ୍ପ ସମାବେଶ ଆଜି ଏଠି ହେଉଛି, ଏଥିରେ ନଡ୍ଡା ଯିଏ ଯେଉଁ ଗୁରୁମନ୍ତ୍ର ଦେବେ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ଏ ଯେଉଁ ଗୁରୁମନ୍ତ୍ର ଅଛି, ସେଥିରେ ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା ନିହାତି ଭାବେ ପରିବର୍ତ୍ତନ ହେବ। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯୋଜନା ଯେଉଁ ରହିଛି, ରହିବା ପାଇଁ ବାସସ୍ଥଳୀ ଦେଇଛନ୍ତି, ଖାଇବା ପାଇଁ ଅନ୍ନ ଯୋଜନା ଦେଇଛନ୍ତି, ସୁସ୍ଥ ପାନୀୟ ଦେଇଛନ୍ତି, ଗ୍ୟାସ୍ ଦେଇଛନ୍ତି, ପାଇଖାନା ଦେଇଛନ୍ତି, ମାଆଙ୍କର ସବୁ ଶୌଚ ପାଇଁ ସେମାନଙ୍କର ସମ୍ମାନ ରଖିବା ପାଇଁ ଗାଁ ଗାଁକୁ ସଡ଼କ ଦେଇଛନ୍ତି। ଏ ନିଶ୍ଚିତ ଭାବେ ଆମେ କେଉଁଠି ନା କେଉଁଠି ଏ ଆମେ ନିହାତି ଏ ରଣନୀତିରେ ଆମେ ନିହାତି ଜିତିବୁ। ଆଉ ଗଞ୍ଜାମ ଜିଲ୍ଲାରେ ପରିବର୍ତ୍ତନ ଯେବେନା ଯେବେ ହେଇଛି, ନିଶ୍ଚିତ ଗଞ୍ଜାମ ଜିଲ୍ଲାରୁ ହିଁ ସୃଷ୍ଟି ହେଇଛି। ନିହାତି ଭାବେ ବିଶେଷ କରିକି କର୍ମୀମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି, ଏବଂ ବିଶେଷ କରିକି ଯେଉଁଭଳି ଭାବରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଯୋଗ ଦେବେ, ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ମଇଦାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଏବଂ ଅପେକ୍ଷା ଜେପି ନଡ୍ଡା କେତେବେଳେ ଆସିବେ ଏବଂ ଆଗକୁ କିଛି ସମୟ ପରେ ପରେ ମଧ୍ୟ ବିଭିନ୍ନ ନିର୍ବାଚନ ଅପେକ୍ଷା ରହିଛି, କେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ, ଏବଂ ପୁରା ବ୍ୟବସ୍ଥା ମଧ୍ୟ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ତମାମ ଅପଡେଟ୍ ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।